ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଭଣ୍ଡାରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି, ଯାହାର ନାଁ ହେଉଛି ଭଣ୍ଡା ମୁଗୁରି। ଏଇ ରେସିପିଟି ବନେଇବା ପାଇଁ ମୁଁ ନେଇଛି 100 ଗ୍ରାମ ମୁଗ ଡାଲି, ଗୋଟେ ଛୋଟ ଭଣ୍ଡା, ଗୋଟେ ଆଳୁ, ଦୁଇଟି ଟମାଟୋକୁ ଏଇଭଳି କାଟି ନେଇଛି, 1 ଇଞ୍ଚ ଅଦା, 5-6 କୁଲା ରସୁଣକୁ ଛେଚି ନେଇଛି, ଦୁଇଟି ପିଆଜକୁ ଏଇଭଳି କାଟି ନେଇଛି, ଅଳ୍ପ ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ଦୁଇ ଫାଳ କରି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ସବଜି ମସଲା, ଗୋଟେ ଛୋଟ ଚାମଚ ସୋରିଷ, 2 ବଡ଼ ଚାମଚ ତେଲ। ଚୁଲିରେ ଜାଳ ଦେଇ ମୁଁ କରେଇ ବସେଇଛି। କରେଇ ଗରମ ହୋଇଗଲାଣି, ସେଥିରେ ଆମେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲାଣି, ସେଥିରେ ଆମେ ସୋରିଷକୁ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲାଣି, ଏବେ ଆମେ ସେଥିରେ କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କା ଟିକେ ଭାଜି ହୋଇଗଲାଣି, ଏବେ ଆମେ ସେଥିରେ ଅଦା ରସୁଣ ଛେଚାକୁ ପକାଇକି ଭଲ ଭାବରେ କଷେଇବା, ଯେମିତି ଅଦା ରସୁଣ ଛେଚାର କଞ୍ଚା ବାସ୍ନା ରହିବନି। ଅଦା ରସୁଣ ଛେଚା ଆମର ହେଇଯାଇଛି, ଏବେ ସେଥିରେ ଆମେ ପିଆଜକୁ ପକାଇକି ଭଲ ଭାବରେ ମିଶାଇବା। ପିଆଜ ଟିକେ ବାଦାମୀ କଲର୍ ହେଇ ଆସିଲା ଯାଏଁ ତାକୁ ଆମେ ମିଶାଇବା। ପିଆଜ ଆମର ବାଦାମୀ କଲର୍ ହୋଇ ଆସିଲାଣି, ଏବେ ଆମେ ସେଥିରେ ଟମାଟୋକୁ ପକାଇବା। ଟମାଟୋକୁ ପକାଇକି ଭଲ ଭାବରେ ମିଶାଇ ଦେବା। ମସଲା ଟିକେ ଜଲ୍ଦି ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇକି ମସଲାକୁ ଭଲ ଭାବରେ କଷେଇବା। ଟମାଟୋକୁ ଭଲ ଭାବରେ ଆମେ ଫିଟେଇ ଦେବା। ମସଲା ଟିକେ କଷେଇ ହେଇ ଆସିଲାଣି, ଏବେ ଆମେ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲାକୁ ପକାଇକି ଭଲ ଭାବରେ କଷେଇବା। ମସଲା ଦେହରୁ ତେଲ ଛାଡ଼ି ଛାଡ଼ି ଆସିଲାଣି, ମସଲା ଆମର ହେଇଗଲାଣି, ଏବେ ଆମେ ସେଥିରେ ଭଣ୍ଡାକୁ ପକାଇକି ଭଲ ଭାବରେ କଷେଇବା। ଭଣ୍ଡା ଆଳୁ ମସଲା ଦେହରେ ଭଲ ଭାବରେ କଷେଇ ହେବା ପାଇଁ ଆମେ ତାକୁ 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଭଣ୍ଡା ଆଳୁ ଆମର ମସଲା ସହିତ ଭଲ ଭାବରେ କଷେଇ ହେଇଯାଇଛି। ଏବେ ଆମେ ସେଥିରେ ମୁଗ ଡାଲିକୁ ପକାଇବା। ମୁଗ ଡାଲିକୁ ପକାଇକି ଭଲ ଭାବରେ ମିଶାଇ ଦେବା। ଏଇ ରେସିପିଟିରେ ମୁଗ ଜାଇ, ଭଣ୍ଡା, ଆଳୁ ସବୁ ଗୋଟା ଗୋଟା ରହିବ, ମୁଗ ଜାଇ ବେଶୀ ସିଝିବନି। ଏବେ ସିଝିବା ପାଇଁ ଆମେ 2 କପ୍ ପାଣି ଦେବା। ପାଣି ଦେଇକି 10 ମିନିଟ୍ ସିଝିବା ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ଭଣ୍ଡା ଜାଇ ଆଳୁ ଆମର ସିଝି ଯାଇଛି। ମସଲା ବି ଭଲ ଭାବରେ ଭଣ୍ଡା ଜାଇ ଆଳୁ ସହିତ କଷେଇ ହେଇଯାଇଛି, ଭଲ ବାସ୍ନା ବି ଆସୁଛି। ଭଣ୍ଡା ମୁଗୁରି ଆମର ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଭଣ୍ଡା ଜାଇ ଆଳୁ ସବୁ ଆମର ଏମିତି ଗୋଟା ଗୋଟା ଅଛି। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏହାକୁ ଆପଣମାନେ ଚକୁଳି ପିଠା, ବରା, ଗରମ ଭାତ, ରୁଟି, ପରଟାରେ ଖାଇପାରିବେ। ଯେଉଁ ଲୋକମାନଙ୍କର ଭଣ୍ଡା ପସନ୍ଦ ନୁହଁ, ସେମାନେ ଏଇ ରେସିପିଟି ଖାଇଲେ ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନ୍କୁ ବିଦାୟ ଦିଅନ୍ତୁ। ନମସ୍କାର।